ଯେବେ ବି ଭୂତ ବିଷୟରେ କାହାଣୀରେ କୁହାଯାଏ, ସେତେବେଳେ ଆମକୁ ପୁରୁଣା ଘର ଆଉ ଭାଙ୍ଗିରୁଜି ଯାଇଥିବା କୋଠା କଥା ମନେ ପଡ଼େ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି କିଛି ଗାଡ଼ି ଅଛି ଯାହାକି ଅଭିଶପ୍ତ କିମ୍ବା ସେ ଗାଡ଼ିରେ ଭୂତ ରୁହନ୍ତି? ତ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ସତରେ ପାଞ୍ଚଟି ଏମିତି ଅଭିଶପ୍ତ ଗାଡ଼ି ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କି ଭୂତ ରୁହନ୍ତି। ପ୍ରଥମ ଗାଡ଼ି ହେଉଛି 1964 ମସିହାର ଡଜ୍ 330, ଯାହାକି ଆମେରିକାର ସବୁଠାରୁ ଅଭିଶପ୍ତ କାର୍ ବୋଲି କୁହାଯାଏ, କାହିଁକି ନା ଏ କାର୍ 12ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଛି। ସର୍ବପ୍ରଥମେ ଏ କାର୍କୁ ପୁଲିସ କିଣିଥିଲା, ଆଉ ଯେଉଁ ପୁଲିସ ଅଫିସର ଏ କାର୍କୁ ଚଲେଇବା ଆରମ୍ଭ କରିଥିଲା, ସିଏ ପ୍ରଥମେ ତା ପରିବାରର ଲୋକଙ୍କୁ ମାରିଦେଲା ଆଉ ତାପରେ ନିଜକୁ ମାରିଦେଲା। ୟା ପରେ ଯେଉଁ ଦୁଇ ପୁଲିସ ଅଫିସର ଏ ଗାଡ଼ିକୁ ବାରି ବାରି କରି ଚଲେଇଥିଲେ, ତାଙ୍କ ସାଥିରେ ବି ସେମିତି ହେଲା। ତାପରେ ପୁଲିସ ସେ ଗାଡ଼ିକୁ ବିକିଦେଲା ୱେଣ୍ଡଲି ଆଲୋନ୍ ନାମକ ଜଣେ ବ୍ୟକ୍ତିକୁ। କିନ୍ତୁ ଯେବେ ବି ସେ ନୂଆ ମାଲିକ ସେ ଗାଡ଼ିକୁ ଚଲାଉଥିଲା, ସେ ଗାଡ଼ିର ଡୋର୍ ମନକୁ ମନ ଖୋଲି ଯାଉଥିଲା ଆଉ ଷ୍ଟେରିଂ ହ୍ୱିଲ୍ ଜାମ୍ ହେଇଯାଉଥିଲା, କାହିଁକି ନା ଆକ୍ସିଡେଣ୍ଟରେ ଡ୍ରାଇଭର ମୃତ୍ୟୁ ହେଇଯାଉ। ଯେବେ ଲୋକଙ୍କୁ ଜଣାଗଲା କି ସେ ଗାଡ଼ିରେ ଭୂତ ଅଛି, ଚର୍ଚ୍ଚର ଲୋକମାନେ କାର୍କୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କିନ୍ତୁ କିଛି ଦିନ ପରେ ସେ ଲୋକଙ୍କ ଉପରେ ଟ୍ରକ୍ ଚଢ଼ିଗଲା ଆଉ ଜଣଙ୍କ ଉପରେ ଘଡ଼ଘଡ଼ି ପଡ଼ି ତାର ମୃତ୍ୟୁ ହୋଇଗଲା। ତାପରେ 2007 ମସିହାରେ ଗୋଟେ ଛୋଟ ଛୁଆ ସେ ଗାଡ଼ିକୁ କେବଳ ଛୁଇଁଥିଲା। ଏହାପରେ ସେ ଛୁଆ ଜଣକ ତା ପରିବାରର ସବୁ ଲୋକଙ୍କୁ ମାରିଦେଲା। ଏତେ ଜଣ ଲୋକଙ୍କର ଜୀବନ ନେଲା ପରେ ସେ କାର୍କୁ ଖଣ୍ଡ ଖଣ୍ଡ କରିଦିଆଗଲା ଆଉ ଅଲଗା ଅଲଗା କବାଟଖାନାକୁ ପଠାଇ ଦିଆଗଲା, କାହିଁକି ନା ସେ କାର୍ ଆଉ କେବେ ବି ଯେମିତି ଆସେମ୍ବଲ୍ ହୋଇ ନପାରିବ। ଆଉ ସତରେ ତାପରେ ଆଉ କିଛି ବି ଦୁର୍ଘଟଣା ଘଟିନାହିଁ। ଆଉ ଗୋଟେ କାର୍ ନୁହେଁ, ବରଂ ବସ୍ ଅଟେ। ଆଉ ଏ ଭୂତିଆ ବସ୍ ଚାଲେ ଲଣ୍ଡନର ରାସ୍ତାରେ, ଆଉ ତାହା ବି ଅଧା ରାତି ହୋଇଗଲା ପରେ। ସବୁବେଳେ ଏ ଭୂତିଆ ବସ୍ ରାତି 1:15ରେ ସେ ରାସ୍ତାରେ ବହୁବାର ଦେଖାଯାଇଛି। ଦେଖିବା ବାଲାଙ୍କୁ ଲାଗୁଥିଲା କି ଏ ବସ୍ ତାଙ୍କ ଗାଡ଼ିରେ ଧକ୍କା ହେବାକୁ ଯାଉଛି ଆଉ ଇଏ ଭୁଲ ଭାବନା ଯୋଗୁଁ ତାଙ୍କ ଗାଡ଼ିରେ ଆକ୍ସିଡେଣ୍ଟ ହୋଇଯାଏ। କିନ୍ତୁ ପ୍ରକୃତରେ ସେ ଭୂତିଆ ବସ୍ ପବନ ଭଳିଆ ଗାଡ଼ିର ମଝିରେ ପାର ହୋଇକି ସ୍ପିଡ଼ରେ ଚାଲି ଯାଉଥିଲା। ଦେଖିବା ବାଲାଙ୍କୁ ଏମିତି ହିଁ ଲାଗୁଥିଲା କି ସେ ବସ୍ ତା ସହ ଧକ୍କା ହୋଇଯିବ, ଆଉ ଏ ବସ୍ ଏମିତି ହିଁ ଲୋକଙ୍କର ଜୀବନ ନେଉଥିଲା। ଜେମ୍ସ ଡିନ୍ ଜଣେ ଆମେରିକୀୟ ଆକ୍ଟର ଥିଲେ, ଯିଏକି କୋଟି କୋଟି ଲୋକଙ୍କର ହୃଦୟ ଥିଲେ। ଥରେ ଆକ୍ସିଡେଣ୍ଟରେ ଜେମ୍ସଙ୍କର କେବଳ 24 ବର୍ଷରେ ହିଁ ମରଣ ହୋଇଗଲା। ତାଙ୍କ ମୃତ୍ୟୁ ପରେ ଭଙ୍ଗାରୁଜା ହୋଇଯାଇଥିବା କାର୍କୁ ଯେବେ ରିପେୟାର କରିବା ପାଇଁ ଗ୍ୟାରେଜକୁ ନିଆ କାର୍କୁ ସେ ଗ୍ୟାରେଜରେ ରିପେୟାରିଂ ସମୟରେ କାରିଗରର ଗୋଡ଼ ଭାଙ୍ଗିଗଲା। ଏହାପରେ ଗ୍ୟାରେଜର ଦୁଇ ଜଣ ଲୋକ ସେ କାର୍ର ପାର୍ଟସକୁ ଚୋରି କରିବାକୁ ଚେଷ୍ଟା କରିଥିଲେ ଆଉ ସେମାନେ ମଧ୍ୟ ଘାୟଲ ହୋଇଯାଇଥିଲେ। କିଛି ଦିନ ପରେ ସତରେ ଏ ଗାଡ଼ିର ପାର୍ଟସକୁ କଢ଼ାଯାଇ ଦୁଇଟି ଗାଡ଼ିରେ ଲଗାଯାଇଥିଲା, କିନ୍ତୁ ଦୁଇଟି ଯାକ ଗାଡ଼ିର ଆକ୍ସିଡେଣ୍ଟ ହୋଇଗଲା। ତା ମଧ୍ୟରୁ ଗୋଟେ ଗାଡ଼ିର ଡ୍ରାଇଭର ମରିଗଲା, ଅନ୍ୟ ଜଣକ ଗମ୍ଭୀର ରୂପରେ ଘାୟଲ ହୋଇଗଲା। ଏହାପରେ ଜେମ୍ସ ଡିନ୍ର ଭୂତିଆ ବନିଯାଇଥିବା କାର୍କୁ କ୍ରାସପୋର୍ଟ ସମୟରେ ହଠାତ୍ ଗାୟବ ହୋଇଗଲା। ସେବେଠାରୁ ଏ କାର୍କୁ କେହି ବି ଦେଖିନାହାନ୍ତି। 2002 ଡିସେମ୍ବର ମାସରେ ଗୋଟେ ଶୀତ ରାତିରେ ଲଣ୍ଡନ ପୋଲିସକୁ ଲୋକମାନଙ୍କ ଫୋନ୍ ଆସେ। ଫୋନ୍ରେ ଲୋକମାନେ କୁହନ୍ତି କି ଏ3 ହାଇୱେରୁ ଗୋଟେ ଲୋକ ତଳକୁ ଗଡ଼ି ପଡ଼ିଛି, କାରଣ ଲୋକମାନେ ରାସ୍ତାରେ ଦୁଇଟି ଜଳୁଥିବା ହେଡ଼ଲାଇଟ୍କୁ ଥିବାର ଦେଖିଥିଲେ। ଶୀଘ୍ର ପୋଲିସ ସେଠି ପହଞ୍ଚିଲା ଆଉ ସେଠି ପୋଲିସକୁ ଘାଟିରେ ଗୋଟେ କାର୍ ମିଳିଲା, ଯାହାକି ନୋଜ୍ ଡାଉନ୍ ଅବସ୍ଥାରେ ଥିଲା। ଆଉ ସେଠି ସେ କାର୍ ଭିତରେ ସଢ଼ି ଯାଇଥିବା ଶବ ମିଳିଲା ଆଉ ସେ କାର୍ର ଚାରିପଟେ ଗଛ ଉଠି ଯାଇଥିଲା। ସେ କାର୍କୁ ଦେଖିକି ଏମିତି ଲାଗିଲା, ମାନେ ଏ ଆକ୍ସିଡେଣ୍ଟ କମ୍ ସେ କମ୍ 5 ମାସ। ପୋଲିସ ଏ କଥାରେ ହଇରାଣ ଥିଲା କି ଘଟଣା ସେ ରାତିଠାରୁ ବହୁତ ପୂର୍ବରୁ ହୋଇଥିଲା, ତ ଲୋକମାନେ ସେଇ ଜାଗାକୁ କାର୍ କ୍ରାସ୍ର ଖବର କାହିଁକି ଦେଲେ? କିମ୍ବଦନ୍ତୀ ଏହା ଅଟେ କି କାର୍ରେ ମରିଥିବା ମୋଟର ଚାଳକର ଭୂତ ତା ସାଥିରେ 5 ମାସ ପୂର୍ବରୁ ଘଟିଥିବା ଘଟଣାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥିଲା, ଆଉ ସେଥିପାଇଁ ସିଏ ଅନ୍ୟ ମୋଟର ଚାଳକର ଧ୍ୟାନ ଆକର୍ଷିତ କରିବା ପାଇଁ ଏବଂ ତାଙ୍କୁ ତା ଲାଶ ପାଖକୁ ଆଣିବା ପାଇଁ ଭୂତିଆ ହେଡ଼ଲାଇଟ୍ର ବ୍ୟବହାର କରିଥିଲା। 2004 ମସିହାରେ ସାଉଥ ଆଫ୍ରିକାରେ କେପ୍ ଟାଉନରେ ସବୁଠାରୁ ଭୟାନକ ଘଟଣା ଘଟିଥିଲା। ସେ ଘଟଣାରେ ଗୋଟେ ରେନାଲ୍ଡ ମେଗାନେକର ମନକୁ ମନ ଷ୍ଟାର୍ଟ ହୋଇ ଚାଲିବାକୁ ଲାଗିଥିଲା। ଏ ଘଟଣାକୁ ନଅ ଜଣ ନିଜ ଆଖିରେ ଦେଖିଥିଲେ, ଯାହା ଭିତରେ ଦୁଇ ଜଣ ପୁଲିସ ବି ଥିଲେ। ଲୋକମାନେ ଏହା ସାଥିରେ ଥିଲେ କି ସେ କାର୍ର ଇଞ୍ଜିନ୍ ମନକୁ ମନ ଷ୍ଟାର୍ଟ ହୋଇଯାଇଥିଲା ଆଉ ସେ ଇଞ୍ଜିନ୍ର ସାଉଣ୍ଡ କମ୍ ଓ ବେଶୀ ହେବାକୁ ଲାଗିଲା, ଯେତେବେଳେ କି ସେ କାର୍ରେ ସେ କାର୍ର ଚାବି ବି ଲାଗିନଥିଲା। ଆଉ ଇଞ୍ଜିନ୍ର ସାଉଣ୍ଡକୁ ବଢ଼ାଇବା ପାଇଁ କାର୍କୁ ଆକ୍ସିଲରେସନ୍ ପେଡ଼ାଲର ଗୋଡ଼ ରଖିବାକୁ ଆବଶ୍ୟକତା ପଡ଼େ ଆଉ ଏହା ସାଥିରେ ପଛକୁ ଯିବା ପାଇଁ ପାର୍କିଂ ବ୍ରେକ୍କୁ ବି ତ ହଟେଇବାକୁ ପଡ଼େ। ତ ଏମିତି ପଡ଼େ, ତ ଏମିତି କେମିତି ହୋଇପାରେ? ଏଥିପାଇଁ ଲୋକ ମାନନ୍ତି କି କୌଣସି ଆଗ୍ରେସିଭ୍ ତାକତ ସେ କାର୍। ତ ବନ୍ଧୁଗଣ, ଆପଣଙ୍କୁ ଦୁନିଆର ଏ ପାଞ୍ଚଟି ଭୂତିଆ କାର୍ ବିଷୟରେ ଜାଣିକି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।